ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ ଇଜ୍ ଫନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି ଇଣ୍ଡିଆନ୍ ନେଭିରେ, ସେଲର୍ ପଦବୀ ଖାଲି ରହିଛି। ଡିଟେଲ୍ସରେ କହିବା ଆଗରୁ ଆପଣଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସବୁ ତଥ୍ୟ ଜାଣିପାରିବେ। ଦୁଇଟି ପଦବୀ ରହିଛି ସେଲର୍ରେ, ଗୋଟିଏ ରହିଛି ଆର୍ଟିଫିସିଆଲ୍ ଆପ୍ରେଣ୍ଟିସ୍ ଯାହାକୁ ଡବଲ୍ ଏ କୁହାଯାଏ, ଅନ୍ୟଟି ରହିଛି ସିନିୟର୍ ସେକେଣ୍ଡାରୀ ରିକ୍ରୁଟ୍ସ ଯାହାକୁ SSR କୁହାଯାଏ। ଡବଲ୍ ଏରେ 62 ପଦବୀ ଖାଲି ରହିଛି, ଠିକ୍ ସେହିଭଳି SSRରେ 2200 ପଦବୀ ଖାଲି ରହିଛି February 2020 ବ୍ୟାଚ୍ ପାଇଁ। ଶିକ୍ଷାଗତ ଯୋଗ୍ୟତା ରହିଛି ଡବଲ୍ ଏ ପାଇଁ ଆପଣଙ୍କର 10ମ ଏବଂ +2 ଆପଣ ପାସ୍ କରିଥିବା ଦରକାର, 60% ମାର୍କ ରଖି ପାସ୍ କରିଥିବା ଆବଶ୍ୟକ, ଏବଂ ନିଜର +2ରେ ଆପଣ ମ୍ୟାଥ୍ ଏବଂ ଫିଜିକ୍ସ ପଢ଼ିଥିବା ନିହାତି ଆବଶ୍ୟକ। ତା ସହିତ କେମିଷ୍ଟ୍ରି, ବାୟୋଲୋଜି, କମ୍ପ୍ୟୁଟର ସାଇନ୍ସ ଏ ତିନୋଟି ସବଜେକ୍ଟ ମଧ୍ୟରୁ ଯେକୌଣସି ଗୋଟେ ସବଜେକ୍ଟ ଆପଣ ପଢ଼ିଥିବା ନିହାତି ଦରକାର। ଠିକ୍ ସେଭଳି SSR ପଦବୀ ପାଇଁ ଆପଣ 10ମ +2 ପାସ୍ କରିଥିବା ଦରକାର, ଗଣିତ ଏବଂ ଫିଜିକ୍ସ +2ରେ ପଢ଼ିଥିବା ଦରକାର। ତା ସହିତ ଆପଣ କେମିଷ୍ଟ୍ରି, ବାୟୋଲୋଜି, କମ୍ପ୍ୟୁଟର ସାଇନ୍ସ ଏ ତିନୋଟି ସବଜେକ୍ଟ ମଧ୍ୟରୁ ଯେକୌଣସି ଗୋଟେ ସବଜେକ୍ଟ ନିଜ +2ରେ ପଢ଼ିଥିବା ଦରକାର। ବୟସ ରହିଛି February 1, 2000ରୁ 31 January 2003 ମଧ୍ୟରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ରହିଥିବା ଆବଶ୍ୟକ। ତା ସହିତ ଆପଣଙ୍କର ଯେଉଁ ରହିଛି ଆଲାଉନ୍ସ ରହିଛି ଟ୍ରେନିଂ ପିରିୟଡ଼ରେ 14600 ଟଙ୍କା ମାସିକ ଆପଣ ଟ୍ରେନିଂ ପିରିୟଡ଼ରେ ଷ୍ଟାଇପେଣ୍ଡ ଦିଆଯିବ। ତାପରେ ଆପଣଙ୍କ ଟ୍ରେନିଂ ପିରିୟଡ଼ ସରିବା ପରେ ଯେତେବେଳେ ଆପଣ ଚାକିରି ରିକ୍ରୁଟ୍ ଆପଣ ହୋଇଯିବେ, ସେ ସମୟରେ ଆପଣଙ୍କ ଦରମା ରହିବ 21700-69100। ଠିକ୍ ସେହିଭଳି ଆପଣଙ୍କର 50 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ମଧ୍ୟ ସେଲର୍ଙ୍କ ପାଇଁ ରହିବ। ତା ସହିତ ଅନ୍ୟ କ୍ରାଇଟେରିଆ ଯେଉଁ ରହିଛି ଡବଲ୍ ଏ ପଦବୀ ପାଇଁ ଆପଣଙ୍କ ସିଲେକ୍ସନ୍ ପ୍ରୋସିଜର୍ ରହିଛି। ଏଥିପାଇଁ ଆପଣଙ୍କର ଯେଉଁ ଏକ୍ଜାମ୍ ହେବ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ, ଅଲ୍ ଓଭର୍ ଇଣ୍ଡିଆ ମେରିଟ୍ ବେସିସ୍ରେ ଆପଣଙ୍କ ପ୍ରଥମେ ମେରିଟ୍ ଲିଷ୍ଟ ତିଆରି କରାଯିବ, ତାପରେ ଆପଣଙ୍କର ଫିଜିକାଲ୍ ଫିଟନେସ୍ ଟେଷ୍ଟ ରହିବ, ଏବଂ ଶେଷରେ ମେଡ଼ିକାଲ୍ ଏକ୍ଜାମିନେସନ୍ ମଧ୍ୟ ରହିବ। SSR ପଦବୀ ପାଇଁ କିନ୍ତୁ ଆପଣଙ୍କ ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ ଡିକ୍ଲାର୍ ହେବ, ଯେହେତୁ ଆପଣଙ୍କ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ଯେଉଁ ହୋଇଥିବ ତା'ର ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ ଡିକ୍ଲାର୍ ହେବ, ତାପରେ ଆପଣଙ୍କର ଫିଜିକାଲ୍ ଫିଟନେସ୍ ଟେଷ୍ଟ ଏବଂ ମେଡ଼ିକାଲ୍ ଏକ୍ଜାମିନେସନ୍ କରାଯିବ। କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ଯେଉଁ ରହିଛି ତାହା ଆପଣଙ୍କର ଡବଲ୍ ଏ ଏବଂ SSR ଦୁଇଟି ପଦବୀ ପାଇଁ ଗୋଟିଏ ସିଙ୍ଗଲ୍ କମନ୍ ଏକ୍ଜାମିନେସନ୍ ହେବ, ଯାହାକି କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ରହିବ, 100ଟି କୋଶ୍ଚିନ୍ ରହିବ, ପ୍ରତିଟି କୋଶ୍ଚିନ୍ ପାଇଁ ଗୋଟିଏ ମାର୍କ ରହିବ। ତା ସହିତ ଆପଣଙ୍କ ନେଗେଟିଭ୍ ମାର୍କ ରହିଛି 0.25 ମାର୍କ, ଗୋଟେ ମାର୍କ ଗୋଟେ କୋଶ୍ଚିନ୍ ଯଦି ଆପଣ ଭୁଲ ଉତ୍ତର ଦେଉଛନ୍ତି ତାହେଲେ ଆପଣଙ୍କ 0.25 ମାର୍କ ଆପଣଙ୍କ ମାର୍କ ଡିଡକ୍ଟ କରାଯିବ। କୋଶ୍ଚିନ୍ ଆପଣ ଅବଜେକ୍ଟିଭ୍ ରହିବ, ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍, ଉଭୟ ହିନ୍ଦୀ ଏବଂ ଇଂରାଜୀ ଭାଷାରେ ରହିବ। ସବଜେକ୍ଟ ଗୁଡ଼ିକ ରହିଛି ଇଂଲିଶ, ସାଇନ୍ସ, ମ୍ୟାଥମେଟିକ୍ସ, ଜେନେରାଲ୍ ନଲେଜ୍। 10ମ +2 ସିଲାବସ୍ ବେସିସ୍ରେ ଆପଣ ଏହି କୋଶ୍ଚିନ୍ ରହିବ। ସାମ୍ପଲ୍ ପେପର୍ ଯଦି ଆପଣ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି www.joinindianavy.gov.in ସାଇଟ୍କୁ ଯାଇ ଆପଣ ସାମ୍ପଲ୍ ପେପର୍ ମଧ୍ୟ ଡାଉନଲୋଡ଼ କରିପାରିବେ। ଏକ୍ଜାମ୍ର ସମୟ ରହିବ 1 ଘଣ୍ଟାର ସମୟ ସୀମା। ଫିଜିକାଲ୍ ଫିଟନେସ୍ ଟେଷ୍ଟ ଯେଉଁ ରହିଛି ତା ଆପଣଙ୍କର କ୍ୱାଲିଫାଏ କରିବା ମାଇଣ୍ଡଟୋରୀ ରହିଛି, ସେଥିରେ ଆପଣଙ୍କର 1.6 କିଲୋମିଟର ଦୌଡ଼ିବାକୁ ପଡ଼ିବ, ଯାହାକୁ 7 ମିନିଟ୍ରେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତା ସହିତ 20ଟି ସ୍କ୍ୱାଟ୍ ଅର୍ଥାତ୍ ଉଠକ ଉଠକ ବୈଠକ ଯାହା କୁହାଯାଏ, ଏବଂ 10ଟି ପୁଷ୍ଅପ୍ ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିବ। ଠିକ୍ ସେଭଳି ମେଡ଼ିକାଲ୍ ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କ ରହିଛି ଉଚ୍ଚତା ମିନିମମ୍ 157 ସେଣ୍ଟିମିଟର ରହିଥିବା ଦରକାର, ଚେଷ୍ଟ ଏକ୍ସପାନ୍ସନ୍ ମିନିମମ୍ 5 ସେଣ୍ଟିମିଟର ରହିଥିବା ଆବଶ୍ୟକ। ତା ସହିତ ଆପଣଙ୍କର ଯେଉଁ ମେଡ଼ିକାଲ୍ ଏକ୍ଜାମିନେସନ୍ରେ ଯଦି କୌଣସି କାରଣବଶତଃ ଆପଣଙ୍କୁ ଅନ୍ଫିଟ୍ ଡିକ୍ଲେୟାର୍ କରିଦିଆଗଲା, କିନ୍ତୁ ଆପଣଙ୍କୁ ଲାଗୁଛି ଯେ ଆପଣ ଫିଟ୍ ଅଛନ୍ତି, ତାପରେ ଆପଣ 21 ଦିନ ମଧ୍ୟରେ INS କଲ୍ୟାଣୀ ଯାହାକି ବିଶାଖାପାଟଣା ରହିଛି ସେଠି ଆପଣ ଆବେଦନ କରିପାରିବେ ଆପଣଙ୍କର ଜିନିଷଟି ଭୁଲ ଅଛି ଆଉ ଥରେ ଟେଷ୍ଟ କରିବା ପାଇଁ। ଠିକ୍ ସେଭଳି ଭିଜୁଆଲ୍ ଷ୍ଟାଣ୍ଡାର୍ଡ ଯାହା ରହିଛି ତାହା କେବଳ ଡିଷ୍ଟାନ୍ସ ଭିଜନ୍ ପାଇଁ ରହିଛି, ଯେଉଁଥିରେ ଆପଣଙ୍କର ୱିଦାଉଟ୍ ଗ୍ଲାସେସ୍ରେ ବେଟର୍ ଆଇ 6x6 ଏବଂ ଓର୍ସ ଆଇ 6x9 ରହିଛି। ଠିକ୍ ସେହିଭଳି ୱିଥ୍ ଗ୍ଲାସେସ୍ ବେଟର୍ ଆଇ 6x6 ଏବଂ ଓର୍ସ ଆଇ 6x6 ମଧ୍ୟ ରହିଛି। ଟାଟୁସ୍ କଥା ଯଦି କହିବା ତାହେଲେ ପରମାନେଣ୍ଟ ବଡ଼ି ଟାଟୁସ୍ ଆପଣଙ୍କ ଆଲାଓ ଅଛି କେବଳ ଆପଣଙ୍କ ଇନର୍ ପାର୍ଟରେ, ଇନର୍ ଫେସ୍ ଅଫ୍ ଦ ଫୋର୍ ଆର୍ମସ୍ ଯାହା କୁହାଯାଏ, ଅର୍ଥାତ୍ ଆପଣଙ୍କ ଏଲ୍ବୋରୁ ରିଷ୍ଟ ମଧ୍ୟ ଯେଉଁ ଇନର୍ ପାର୍ଟ ରହିଛି ସେଠି ଆପଣଙ୍କ ଆଲାଓ ଅଛି। ଠିକ୍ ସେଭଳି ପା ମତ ପାପୁଲର ବ୍ୟାକ୍ ସାଇଡ଼୍ରେ ରିଭର୍ସ ସାଇଡ଼୍ ଯାହା କହିଥିଲେ ସେଠି ମଧ୍ୟ ଆପଣ ଆଲାଓ ଅଛି, କିନ୍ତୁ ସହର ଅନ୍ୟ କୌଣସି ଜାଗାରେ ଆପଣଙ୍କର ପରମାନେଣ୍ଟ ବଡ଼ି ଟାଟୁ ଥିଲେ ଆପଣଙ୍କୁ ରିକ୍ରୁଟମେଣ୍ଟ ପ୍ରୋସେସ୍ରୁ ବାହାରକୁ କରିଦିଆଯିବ। ଟ୍ରେନିଂ ପିରିୟଡ଼ ଆପଣ ଯେଉଁ ରହିଛି February 20 ବ୍ୟାଚ୍ ପାଇଁ ଆପଣ ଯାହା ରହିଛି କହିଲେ ଅଲରେଡ଼ି, ଡବଲ୍ ଏ ଯେଉଁ ରହିଛି ଆପଣଙ୍କର ସେଥିପାଇଁ ଆପଣଙ୍କ 9 ସପ୍ତାହର ଟ୍ରେନିଂ ରହିଛି, ଏବଂ SSR ପଦବୀ ପାଇଁ ଆପଣଙ୍କର 22 ସପ୍ତାହର ଟ୍ରେନିଂ ରହିଛି, ଯାହାକି ଆପଣଙ୍କ ରହିବ INS ଚିଲ୍କାରେ। ଇନିସିଆଲ୍ ଏନ୍ଗେଜ୍ମେଣ୍ଟ ଯେଉଁ ରହିଛି ତା ଆପଣଙ୍କର ମାନେ ଚାକିରି ପିରିୟଡ଼ ଯାହା କୁହାଯାଏ, ଆପଣଙ୍କ ସକ୍ସେସଫୁଲ୍ ଟ୍ରେନିଂ କମ୍ପ୍ଲିଟ୍ ହେବା ପରେ ଆପଣଙ୍କର ଡବଲ୍ ଏ ପାଇଁ ଆପଣଙ୍କର 20 ବର୍ଷର ଚାକିରି ରହିବ ଇଣ୍ଡିଆନ୍ ନେଭିରେ। ଠିକ୍ ସେଭଳି SSR ପଦବୀ ପାଇଁ ଆପଣ 15 ବର୍ଷ ଚାକିରି ପିରିୟଡ଼ ରହିବ ଇଣ୍ଡିଆନ୍ ନେଭିରେ। ଏକ୍ଜାମିନେସନ୍ ଫି ରହିଛି 205 ଟଙ୍କା। SC/ST କ୍ୟାଣ୍ଡିଡ଼େଟ୍କୁ ଏକ୍ଜାମିନେସନ୍ ଫି ଦେବାର କୌଣସି ଆବଶ୍ୟକତା ନାହିଁ, ଯେଉଁ କ୍ୟାଣ୍ଡିଡ଼େଟ୍ ମାନେ ଏକ୍ଜାମିନେସନ୍ ଫି ଦେବେ ଅନଲାଇନ୍ ମୋଡ଼୍ରେ ସେମାନେ ଆପ୍ଲିକେସନ୍ ଫି ପଇଠ କରିବେ କ୍ରେଡିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମରେ। ଅନଲାଇନ୍ ଆପଣ ଏଥିପାଇଁ ଆବେଦନ କରିବେ। ତା ସହିତ ଆପଣଙ୍କ ରେଜଲ୍ଟ ଯେଉଁ ରହିବ ତାହା ଡିକ୍ଲାର୍ ହେବ 17 ଜାନୁଆରୀ 2020ରେ joinindiannavy.gov.in ସାଇଟ୍ରେ ଆପଣ ମେରିଟ୍ ଲିଷ୍ଟ ଡିକ୍ଲାର୍ ହେବ। ରେଜଲ୍ଟ ନୁହଁ, ମେରିଟ୍ ଲିଷ୍ଟ ପ୍ରଥମେ ଡିକ୍ଲାର୍ ହେବ, ତାପରେ ଆପଣଙ୍କ ଫିଟନେସ୍ ଟେଷ୍ଟ କରିବା ପରେ ଆପଣଙ୍କ ଫାଇନାଲ୍ ମେଡ଼ିକ ଯେଉଁ ରହିବ ଲିଷ୍ଟ ଆପଣଙ୍କର ଡିକ୍ଲାର୍ କରାଯିବ। ଆବେଦନ ଆପଣ www.joinindiannavy.gov.in ସାଇଟ୍ରେ ଯାଇ 28 ଜୁନ୍ 2019ରୁ 10 ଜୁଲାଇ 2019 ମଧ୍ୟରେ ଆବେଦନ କରିପାରିବେ।
ପ୍ରଥମେ ସାଇଟ୍କୁ ଓପନ୍ କରିବେ। ଓପନ୍ କରିବା ପରେ ରେଜିଷ୍ଟର ୟୋରସେଲ୍ଫ ରେ କ୍ଲିକ୍ କରିବେ। ତାପରେ ସେଠି ଆପଣଙ୍କ ଇମେଲ୍ ଆଇ ଡି ଦେବେ। ଇମେଲ୍ ଆଇ ଡି ଦେଲା ପରେ ଆପଣଙ୍କ ଇମେଲ୍ ଆଇ ଡି ଆକ୍ଟିଭ୍ ହେବ। ସେଠି ମୋବାଇଲ୍ ନମ୍ବର ମଧ୍ୟ ଦେବେ। ତାପରେ ଲଗ୍ଇନ୍ ଅପ୍ସନ୍ରେ କ୍ଲିକ୍ କରି କରେଣ୍ଟ ଅପର୍ଚ୍ୟୁନିଟିରେ କ୍ଲିକ୍ କରି ଆପ୍ଲାଏ ବଟନ୍ରେ କ୍ଲିକ୍ କରି ଆପଣ ଆପ୍ଲାଏ କରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ପ୍ରିୟ ବନ୍ଧୁଗଣ, ଓଡ଼ିଶାରେ ବାହାରୁଥିବା ପ୍ରତିଟି ଜବ୍ ଭ୍ୟାକେନ୍ସିର ଅପଡେଟ୍ ଆମେ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦେଉଛୁ, କିନ୍ତୁ ସେ ଭ୍ୟାକେନ୍ସିର ଡିଟେଲ୍ସ ଅର୍ଥାତ୍ ଆପଣଙ୍କର ଆଡମିଟ୍ କାର୍ଡ଼ କେବେ ବାହାରିବ, ଏକ୍ଜାମ୍ କେବେ ହେବ, ଏକ୍ଜାମ୍ ରେଜଲ୍ଟ କେବେ ବାହାରିବ, ତା ସହିତ ଆପଣଙ୍କର ଭ୍ୟାକେନ୍ସିଟି ରହିଲା କି କୌଣସି କାରଣବଶତଃ ତାକୁ କ୍ୟାନ୍ସେଲ୍ କରିଦିଆଗଲା, ଏସବୁ ଡିଟେଲ୍ସ ଜାଣିବା ପାଇଁ ଆପଣ ଚ୍ୟାନେଲ୍ର କମ୍ୟୁନିଟି ସେକ୍ସନ୍ରେ ଏସବୁ ସମ୍ବନ୍ଧୀୟ ତଥ୍ୟ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲ୍କୁ ଫଲୋ କରିପାରିବେ। ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଇନଷ୍ଟାଗ୍ରାମ ଲିଙ୍କ୍ଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।